ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ 2 ମାସ ମଧ୍ୟରେ 2ଟି କ୍ରିମିନାଲ୍ କେସ୍। ଗୁଇନ୍ଦା ଦସ୍ତାବିଜ ଘରକୁ ନେଇ ଯିବା ମାମଲାରେ 7ଟି ଅଭିଯୋଗ। ଆଗାମୀ 13 ଜୁନ୍‌ରେ କୋର୍ଟରେ ହେବେ ହାଜର। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆଉ ଏକ ଅପରାଧିକ ମାମଲା ରୁଜୁ କରାଯାଇଛି। 2021 ମସିହାରେ ରାଷ୍ଟ୍ରପତି ନିର୍ବାଚନରେ ପରାଜିତ ହେବା ପରେ କ୍ଲାସିଫାଇଡ୍ ଡକ୍ୟୁମେଣ୍ଟ ଘରକୁ ନେଇଯିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତାଙ୍କ ବିରୁଦ୍ଧରେ 7ଟି ଅଭିଯୋଗ କରାଯାଇଛି। ଆଗାମୀ 13 ତାରିଖ ଦିନ ମିଆଁମାର ଫେଡେରାଲ କୋର୍ଟରେ ତାଙ୍କୁ ଅପରାହ୍ନ 3ଟାରେ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ପର୍ଣ୍ଣ ଷ୍ଟାର୍ଙ୍କୁ ଅର୍ଥ ଦେଇ ଚୁପ୍ କରାଇବା ମାମଲାରେ କ୍ରିମିନାଲ୍ କେସ୍ ରୁଜୁ ହୋଇଥିଲା। ଏ ମାମଲାରେ ତାଙ୍କ ବିରୁଦ୍ଧରେ 34ଟି ଅଭିଯୋଗ ଲଗାଯାଇଥିଲା। ହେଲେ ଏବେ ଫେଡେରାଲ କୋର୍ଟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ଯେ ଟ୍ରମ୍ପଙ୍କ ଉପରେ କେଉଁ କେଉଁ ଅଭିଯୋଗ ନିର୍ଦ୍ଧାରିତ କରାଯାଇଛି। ଅନ୍ୟପକ୍ଷରେ କ୍ଲାସିଫାଇଡ୍ ଡକ୍ୟୁମେଣ୍ଟଗୁଡ଼ିକୁ ଘରକୁ ନେଇଯିବା ଅଭିଯୋଗକୁ ଟ୍ରମ୍ପ ଭିତ୍ତିହୀନ ବୋଲି କହିଛନ୍ତି। ଟ୍ରମ୍ପଙ୍କ ଓକିଲ ଜିମ୍ ଟ୍ରଷ୍ଟି ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୂର୍ବତନ ଆମେରିକୀୟ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗୁଇନ୍ଦା ଆକ୍ଟ ଅନୁଯାୟୀ ଅଭିଯୋଗ ଅଣାଯାଇଛି। ଏହା ବାଦ୍ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ମିଥ୍ୟା ବକ୍ତବ୍ୟ ପ୍ରଦାନ କରିବା, ନ୍ୟାୟରେ ବାଧା ସୃଷ୍ଟି କରିବା, ରେକର୍ଡକୁ ଡିଷ୍ଟ୍ରାକ୍ଟ କରିବା ଓ ମିଥ୍ୟା ଡକ୍ୟୁମେଣ୍ଟ ତିଆରି କରିବା ଆଦି ଅଭିଯୋଗ ମଧ୍ୟ ଅଣାଯାଇଛି। ଏହା ପୂର୍ବରୁ ବୁଧବାର ଟ୍ରମ୍ପଙ୍କ ଓକିଲକୁ ସୂଚନା ଦିଆଯାଇଥିଲା ଯେ ସେ ସିକ୍ରେଟ୍ ଫାଇଲ୍ଗୁଡ଼ିକୁ ଘରକୁ ନେଇଯିବା ମାମଲାରେ ସେ ଯାଞ୍ଚର କେନ୍ଦ୍ରବିନ୍ଦୁରେ ଅଛନ୍ତି। କିଛିଦିନ ପୂର୍ବରୁ ଟ୍ରମ୍ପଙ୍କ ଓକିଲମାନେ କେସ୍ ସମ୍ପର୍କରେ ଆଲୋଚନା କରିବାକୁ ଜଷ୍ଟିସ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଭେଟିଥିଲେ। ତେବେ ଏହି ମାମଲାରେ ପ୍ରଥମ ଥର ପାଇଁ ଟ୍ରମ୍ପ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟୁଇଟରରେ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷ, ମୋ ବିରୋଧରେ ମାମଲା ରୁଜୁ ହେବା ନେଇ ସୂଚନା ମୋତେ ଜଷ୍ଟିସ୍ ଡିପାର୍ଟମେଣ୍ଟରୁ ମିଳିଥିଲା। ବାଇଡେନ୍ଙ୍କ ଦୁର୍ନୀତିଗ୍ରସ୍ତ ସରକାର ମୋ ଓକିଲମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ 2021 ମସିହାରେ ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ନିର୍ବାଚନ ହାରିଯାଇଥିଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଥିଲା ଯେ ହ୍ୱାଇଟ୍ ହାଉସ୍ରୁ ଅନେକ କ୍ଲାସିଫାଇଡ୍ ଡକ୍ୟୁମେଣ୍ଟକୁ ସେ ଫ୍ଲୋରିଡ଼ା ସ୍ଥିତ ତାଙ୍କ ଘରକୁ ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।